ନମସ୍କାର, ମୁଁ ଲାଲମୋହନ ମିଶ୍ର, ଜୟପୁର ଜିଲ୍ଲା କୋର୍ଟରେ ଓକିଲାତି କରେ। ଆଜି ଗୋଟିଏ ଶବ୍ଦ ସମସ୍ତଙ୍କ ପାଟିରେ ମୁଖରିତ ହେଉଛି, ସେଇଟା ହେଉଛି ଜୟପୁର ଜିଲ୍ଲା ଆମର ଦାବି। ମୁଁ ବି ଥିରେ ନିଜକୁ ନିଜେ ପ୍ରଶ୍ନ କରି ପଚାରି ଦେଖିଲି, ଜୟପୁର ଜିଲ୍ଲା ଦରକାର କି ନାହିଁ? କିନ୍ତୁ ଉତ୍ତର ପାଇଲି, ନିଶ୍ଚିତ ଭାବରେ ଦରକାର। କାରଣ କୋରାପୁଟକୁ ଯାଇକରି ନିଜର କାର୍ଯ୍ୟ ସାଧନ କରିକି ଫେରିକି ଆସିଲା ବେଳକୁ ଗୋଟିଏ ଦିନ ଚାଲି ଯାଉଛି। ଜୟପୁର ଜିଲ୍ଲା ଯଦି ହୁଅନ୍ତା, ସୁଦୂର ରାମଗିରି ଠାରୁ ଆରମ୍ଭ କରି ଚାନ୍ଦିଲି, ଏପଟେ ନବରଙ୍ଗପୁର ବର୍ଡ଼ର, ସେପଟେ ଆମର କୋଟପାଡ଼ ଦେଇକି ଜଗଦଲପୁର ବର୍ଡ଼ର, ସେପଟେ ମାଲକାନଗିରି ବର୍ଡ଼ର, ଏଇ ସବୁ ଯାକ ଲୋକଙ୍କର ଦୂରତାଟା କମିଯାଇଥାନ୍ତା। ଲୋକ ନିଶ୍ଚିତ ଭାବରେ ଉପକୃତ ହୁଅନ୍ତେ। ତାଙ୍କର ଯେଉଁ ଯେଉଁ କାର୍ଯ୍ୟ ସାଧନ କରିବାର ଅଛି, ରେଭିନ୍ୟୁ କାମ ହଉ, ଅଫିସିଆଲ କାମ ହଉ କି ଅନ୍ୟାନ୍ୟ ଉନ୍ନତିମୂଳକ କାର୍ଯ୍ୟ ବି ହଉ, ସବୁକୁ ସୁବିଧା ହୁଅନ୍ତା। ଏଣେ କ'ଣ ହେଉଛି ନା, ଯେଉଁ ପଦସ୍ଥ ଅଧିକାରୀମାନେ କୋରାପୁଟରେ ବସତି କରୁଛନ୍ତି, କୋରାପୁଟରେ ତାଙ୍କର କାର୍ଯ୍ୟାଳୟ ସ୍ଥାପନ କରି କାର୍ଯ୍ୟାଳୟ ଚଲାଉଛନ୍ତି, ସେମାନେ ଜୟପୁରକୁ ଯିବାର ଅଛି, ରାମଗିରିକି ଯିବାର ଅଛି, ଚାନ୍ଦିଲିକି ଯିବାର ଅଛି କହି କହି ସନ୍ଧ୍ୟା ବେଳକୁ ସେମାନେ ତାଙ୍କର କାର୍ଯ୍ୟାଳୟରୁ ବାହାରନ୍ତି। କ'ଣ ଉନ୍ନତିମୂଳକ କାର୍ଯ୍ୟ ସେମାନେ ନିରୀକ୍ଷଣ କରନ୍ତି, ସେମାନେ ହିଁ ଉତ୍ତର ଦେଇପାରିବେ। ଆଉ କେଉଁ ଟାଇପ୍ର ଉନ୍ନତି ହେଇଛି, ତା'ର ପ୍ରଶ୍ନବାଚୀ ଆଜି ମଧ୍ୟ ମୋ ମନରେ ଉଙ୍କି ମାରୁଛି। ତେଣୁ ଜୟପୁର ଓ ତା'ର ପାଖ ଆଖ ଅଞ୍ଚଳର ସମସ୍ତ ଲୋକଙ୍କର ଯେଉଁ ଦାବିଟା ଅଛି ଯେ ଜୟପୁର ଜିଲ୍ଲା ଆମର ଦାବି, ନିଶ୍ଚିତ ଭାବରେ ହେବା ଦରକାର। ଆଉ ସମସ୍ତ ଭାଇ ଭଉଣୀମାନଙ୍କୁ ମୁଁ ମଧ୍ୟ ମୋର ଦାବି ତାଙ୍କ ସ୍ୱର ସହିତ ମିଳେଇକିରି ମୁଁ ମୋର ଦାବି ଉପସ୍ଥାପନ କରୁଛି ଯେ ଜୟପୁର ଜିଲ୍ଲା ଆମର ଦାବି।